ଆମ ଓଡ଼ିଶାର ରେସିପିକୁ ବାହାରର ୟୁଟ୍ୟୁବର ମାନେ ଏତେ ସୁନ୍ଦର ଭାବରେ ବନେଇକି ମିଲିୟନ ମିଲିୟନ ଭ୍ୟୁ ପାଉଛନ୍ତି, ତାହେଲେ ଆମ ରେସିପିକୁ ଆମେ କାହିଁକି ନ ବନେଇବା? ଡେରି ନ କରି ଗୋଟେ ବାଉଲ ଦହିରେ 1 ଚାମଚ ବେସନ ପକେଇ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଚାଉଳକୁ ବତୁରେଇକି ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏସବୁକୁ ଗୋଟେ ବାଉଲରେ ଢାଳି ଦେବା। ଆଉ ଯେହେତୁ ଦହି ଟିକେ ଖଟା କମ ଥିଲା, ସେଥିପାଇଁ ଗୋଟେ ଆମ୍ବୁଲ ଆଡ କରିଦେବା। ଆସନ୍ତୁ କିଛି ଭେଜିଟେବୁଲ୍ସ କାଟି ନେବା, ଯେମିତି କି ଭେଣ୍ଡି, ବାଇଗଣ, କଖାରୁ, ଆପଣଙ୍କ ପାଖରେ ଯାହା ବି ଥିବ। ଭେଜିଟେବୁଲ ସବୁକୁ ଅଳ୍ପ ଟିକେ ସୋରିଷ ତେଲ ଆଉ ଲୁଣ ହଳଦୀ ପକେଇ ହାଲକା ଫ୍ରାଏ କରି ପାଣି ଆଡ କରିଦେବା। ପରିବା ସିଝି ଆସିଲା ବେଳକୁ ବନେଇଥିବା ଦହି ପାଣିକୁ ସେଥିରେ ଆଡ କରିଦେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଆଡ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦହି ଆଉ ପରିବା ଭଲ ଭାବରେ ଫୁଟିଗଲା ପରେ ସେଇ କରେଇରେ ସୋରିଷ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା ଆଉ ଭୃଷଙ୍ଗ ପତ୍ର ଏସବୁର ଛୁଙ୍କ ପ୍ରସ୍ତୁତ କରି ବନେଇଥିବା ଦହି କାଞ୍ଜିକୁ ସେଥିରେ ଆଡ କରିଦେବା। ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ସହିତ ଅଧ ଚାମଚ ଚିନି ପକାଇ ଦହି କାଞ୍ଜିକୁ ଓହ୍ଲେଇ ଆଣିବା। ଆମ ଓଡ଼ିଶାର ଏଇ ରେସିପିକୁ ମୋ ଓଡ଼ିଆ ଭାଇ ଭଉଣୀ ମାନେ ଢେର ସାରା ଭଲ ପାଇବା ସହିତ ଢେର ସାରା ସବସ୍କ୍ରାଇବ ଆଉ ମିଲିୟନରେ ପହଞ୍ଚେଇବେ ବୋଲି ଆଶା।